ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ମାତା ମହାଲକ୍ଷ୍ମୀ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଜି ସମସ୍ତେ ଓଡ଼ିଶାର ପୁରପଲ୍ଲୀରେ ମାତାମାନେ ମାତା ମହାଲକ୍ଷ୍ମୀଙ୍କ ପୂଜା କରିଛନ୍ତି। ଆଜି ରଚନାଟି ମାତା ମହାଲକ୍ଷ୍ମୀଙ୍କ ପାଦ ପଦ୍ମରେ ସମର୍ପଣ କରିଛି। ଶ୍ରବଣ କରନ୍ତୁ। ନମୋ ନମୋ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ରକ୍ତ ପଦ୍ମାସନେ ସ୍ଥିତା ନମ ଗଜଲକ୍ଷ୍ମୀ। ନମୋ ନମୋ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ରକ୍ତ ପଦ୍ମାସନେ ସ୍ଥିତା ନମ ଗଜଲକ୍ଷ୍ମୀ। ନମୋ ନମୋ ପଦ୍ମାଳୟା ଜଗତ ଜନନୀ, ଯୁଗେ ଯୁଗେ ପୂଜିତା ନମୋ ମାତା ପଦ୍ମିନୀ। ସଙ୍କଟ ହାରିଣୀ ମାତା ଜଗତ ବନ୍ଦିନୀ, ନିର୍ଧନକୁ ଧନ ଦେଉ ଜଗତ ପାଳିନୀ। କଳକୁ ନନ୍ଦନ ଦେଉ ନମ ହରି ପ୍ରିୟା, ଅବଳାକୁ ସାହା ହେଉ ନମ ମା କମଳା। ଦୁଇ ପାଦ ପଦ୍ମେ ଦେଇ ହେଲୁ ତୁହି ଉଭା, ଚଣ୍ଡାଲୁଣୀ ଘର ଗତି ପାଇଲା ଗୋ ଶୋଭା। ଚଣ୍ଡାଲୁଣୀ ବରମାନ କଲୁ ତୁ ପୂରଣ, ନମୋ ମହାଲକ୍ଷ୍ମୀ ଘେନ ମୋର ନିବେଦନ। ଲୋଡ଼ା ନାହିଁ ଧନ ଜନ ଲୋଡ଼େ ଦରଶନ, ଦରଶନେ ହେବ ମୋର ସର୍ବ ମନସ୍କାମ। ଦୋଷ ଥିଲେ କ୍ଷମା ଦେବ ଆହେ, ଦୋଷ ଥିଲେ କ୍ଷମା ଦେବ ଆହେ ମାତା ରମା। ମୁହିଁ ଅଧମ ଆନନ୍ଦ କଲି ତୋ ରଚନା, ମୁହିଁ ଅଧମ ଆନନ୍ଦ କଲି ତୋ ରଚନା। ନମୋ ନମୋ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ରକ୍ତ ପଦ୍ମାସନେ ସ୍ଥିତା ନମ ଗଜଲକ୍ଷ୍ମୀ। ଆଶା କରେ এই ଶୀର୍ଷକଟି ନମୋ ନମୋ ମହାଲକ୍ଷ୍ମୀ ଆପଣମାନ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଏହି ଶୀର୍ଷକଟି ଭଲ ଲାଗିଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ଜୟ ମାତା ମହାଲକ୍ଷ୍ମୀ।